ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 2021ରେ ହୋଇଥିବା ଓଟିଇଟିର 30ଟି ପେଡାଗୋଜି କ୍ୱେଶ୍ଚିନ୍। ଏକ୍ଜାମ୍ ମାତ୍ର ଆଉ ସ୍ପେଶିଆଲ ଓଟିଇଟି ଆଉ ମାତ୍ର ଗୋଟିଏ ଦିନ ରହିଲା। ଆସନ୍ତାକାଲି ହେଉଛି ସ୍ପେଶିଆଲ ଓଟିଇଟିର ଏକ୍ଜାମ୍। ତେଣୁକରି ଆପଣମାନେ ଟେନସନ୍ ନ ନେଇ ଶେଷ ମୁମେଣ୍ଟରେ ମାଇଣ୍ଡ କୁଲ୍ କରି ପୁରା ଶାନ୍ତି ପୁରା ବୁଝି ସୁଝି କ୍ୱେଶ୍ଚିନ୍ର ଉତ୍ତର ଦେବେ। ମାନେ ଜଲ୍ଦବାଜି ନାହିଁ, ତରଭରିଆ ହେବେ ନାହିଁ କି ଭୁଲ କରିବେ ନାହିଁ। ଠିକ୍ ଅଛି, ତେବେ ଆମେ ଆରମ୍ଭ କରିବା ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍। କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଦେଖ ପିଲାମାନେ, ଅପସନ୍ 1ରେ କ'ଣ ଦେଲା ନା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଦ୍ୱାରା ପ୍ରଭାବିତ ହେବା। ଅପସନ୍ ନମ୍ବର 2ରେ ଦେଲା କେବଳ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି। ଅପସନ୍ ନମ୍ବର 3ରେ ଦେଲା କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ କରିବା। ଏବଂ ଅପସନ୍ ନମ୍ବର 4 ହେଲା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ତ କୁହ ପିଲାମାନେ, ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କେଉଁଠି ସମସ୍ୟା ନୁହେଁ ନା ଅପସନ୍ ନମ୍ବର 4, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ତ ଦେଖ ପିଲାମାନେ, ଅପସନ୍ 1ରେ ଦେଲା ବାସ୍ତବତା, ଅପସନ୍ ନମ୍ବର 2ରେ ଦେଲା ଜ୍ଞାନ ଏବଂ ଅପସନ୍ ନମ୍ବର 3ରେ ଦେଲା ଶିକ୍ଷଣ ଏବଂ ଅପସନ୍ ନମ୍ବର 4ରେ ଦେଲା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଜ୍ଞାନ ସଂଗଠନବାଦର ମୁଖ୍ୟ ଧାରଣା ତ ଏଇ ତିନୋଟି ଯାକ, ତେଣୁକରି କେଉଁଠି ନୁହେଁ ନା ଅପସନ୍ ନମ୍ବର 4 ହେଇଯିବ ଆମର ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲରେ ନୂଆ କରି ଭ୍ୟୁ କରୁଛନ୍ତି ସେମାନେ ହୃଦୟରୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ପ୍ରିଭିୟସର କ୍ୱେଶ୍ଚିନ୍ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ତ ଦେଖ ପିଲାମାନେ, ଅପସନ୍ 1ରେ କ'ଣ ଦେଲା ନା ଭିନ୍ନକ୍ଷମ ପିଲାଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀର ବ୍ୟବସ୍ଥା। ଅପସନ୍ ନମ୍ବର 2ରେ ଦେଲା ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯାଇଥାଏ। ଅପସନ୍ ନମ୍ବର 3ରେ ହେଲା ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଅପସନ୍ ନମ୍ବର 4 ହେଲା ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗୀଦାରୀ ହୋଇଥାନ୍ତି। ତ କୁହ ପିଲାମାନେ, ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ମୁଁ କହିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଉତ୍ତରଟି ଜଣାନ୍ତୁ। ଦେଖାଯାଉ ଆପଣମାନେ 30 ମାର୍କରୁ କେତେ ନମ୍ବର ରଖିପାରୁଛନ୍ତି। ଠିକ୍ ଅଛି, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର 4, ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗୀଦାରୀ ହୋଇଥାନ୍ତି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ତ ଦେଖ ପିଲାମାନେ, ଅପସନ୍ 1ରେ ହେଲା କେବି ମ୍ୟାଡସନ୍, ଅପସନ୍ ନମ୍ବର 2ରେ ହେଲା ଆକ୍ଟିନସନ୍, ଅପସନ୍ ନମ୍ବର 3 ହେଲା HW ବର୍ନାର୍ଡ ଏବଂ ଅପସନ୍ ନମ୍ବର 4 ହେଲା DO ହେବ୍। ତ କୁହ ପିଲାମାନେ, ଆମ 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 1 କେବି ମ୍ୟାଡସନ୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଏଇ ଉକ୍ତିଟି କାହାର? ତ ଦେଖ ପିଲାମାନେ, ଅପସନ୍ 1ରେ ଦେଲା ସ୍କିନର, ଅପସନ୍ ନମ୍ବର 2ରେ ହେଲା ଗେଟସ୍, ଅପସନ୍ ନମ୍ବର 3ରେ ହେଲା କାଭେଲିନ୍ ଏବଂ ଅପସନ୍ ନମ୍ବର 4 ହେଲା ଲିମ୍ବଲ୍। ତ କୁହ ପିଲାମାନେ, ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ 5 ନମ୍ବରର ନା ଅପସନ୍ ନମ୍ବର 1 ସ୍କିନର। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଦେଖ ପିଲାମାନେ, ଅପସନ୍ 1ରେ ଦେଲା ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ଅପସନ୍ ନମ୍ବର 2ରେ ଦେଲା ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ଅପସନ୍ ନମ୍ବର 3ରେ ଦେଲା ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ ଏବଂ ଅପସନ୍ ନମ୍ବର 4 ହେଲା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା। ତ କୁହ ପିଲାମାନେ, ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ? ଅପସନ୍ ନମ୍ବର 3 ହେଇଯିବ ଆମର ରାଇଟ୍ ଆନ୍ସର୍। ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ତ ଦେଖ ପିଲାମାନେ, ଅପସନ୍ 1ରେ ଦେଲା 2 ବର୍ଷ, ଅପସନ୍ ନମ୍ବର 2ରେ ହେଲା 5 ବର୍ଷ ଏବଂ ଅପସନ୍ ନମ୍ବର 3ରେ ହେଲା 12 ବର୍ଷ ଏବଂ ଅପସନ୍ ନମ୍ବର 4 ହେଲା 18 ବର୍ଷ। ତ କୁହ ପିଲାମାନେ, ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ ନା ଅପସନ୍ ନମ୍ବର 2 5 ବର୍ଷ। ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକ୍‌ଙ୍କ କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? ତ ଦେଖ ପିଲାମାନେ, ଅପସନ୍ 1ରେ ଦେଲା ଅଭ୍ୟାସ ନିୟମ, ଅପସନ୍ ନମ୍ବର 2ରେ ଦେଲା ପ୍ରସ୍ତୁତି ନିୟମ, ଅପସନ୍ ନମ୍ବର 3ରେ ଦେଲା ପରିଣାମ ନିୟମ, ଅପସନ୍ ନମ୍ବର 4 ହେଲା ଥର୍ଣ୍ଡାଇକ୍‌ଙ୍କ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ ନୁହେଁ। ତ ଦେଖ ପିଲାମାନେ, ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ ନା ଅପସନ୍ ନମ୍ବର 2
प्रस्तुति नियम। एबे जिबा परवर्ती क्वेश्चन को। आदिवासी अंचलरे पिलामानंक मनरू भय दूर करी मुक्त लाभ प्रकाशर सुजोग देवा निमंते सृजन पक्षरु केउ कार्यक्रम करा जाई थाए। तो देख पिला माने ऑप्शन 1 रे देला मौखिक साहित्य संग्रह, ऑप्शन नंबर 2 रे हैला द्विभाषिक शिक्षण सामग्री प्रस्तुति, ऑप्शन नंबर 3 हैला कहानी उत्सव एवं ऑप्शन नंबर 4 हैला गीत नृत्य उत्सव। तो कह पिला माने हमर राइट आंसर एटी कोन हे जिवो ना ऑप्शन नंबर 3 हे जिवो राइट आंसर कहानी उत्सव। एबे जिवा 10 नंबर क्वेश्चन को। आम राज्य रे बहुभाषी शिक्षा कार्यक्रम रे केउ भाषा रे पाठ्यपुस्तक प्रस्तुत करा जाई नाही। तो देख पिला माने ऑप्शन 1 रे देला किसान, ऑप्शन नंबर 2 रे हैला कोया, ऑप्शन नंबर 3 रे हैला भातुड़ी एवं ऑप्शन नंबर 4 हैला ओराम। तो कह पिला माने हम राइट आंसर एटी कोन हे जिवो 10 नंबर रो ना ऑप्शन नंबर 3 भातुड़ी। एबे जिवा परवर्ती क्वेश्चन को। थंडाई प्रस्तुति नियम को अन्य अर्थ रे जानती। कौन जानती ना ऑप्शन नंबर 1 देला अभिप्रेरणा नियम एवं ऑप्शन नंबर 2 रे अभ्यास नियम एवं ऑप्शन नंबर 3 रे व्यवहार नियम एवं ऑप्शन नंबर 4 रे अव्यवहार नियम। तो कह पिला माने हम राइट आंसर एटी कोन हे जिवो ना ऑप्शन नंबर 1 अभिप्रेरणा नियम। एबे जिवा परवर्ती क्वेश्चन। यांत्रिक अनुबंध मतवादर स्रष्टा किए। तो देख पिला माने ऑप्शन रे कोन देला 1 रे रूसो, ऑप्शन नंबर 2 रे देला ए.एस. नील, ऑप्शन नंबर 3 रे देला बी.एफ. स्किनर एवं ऑप्शन नंबर 4 रे देला पी.सी. रेन। तो कह पिले माने हम राइट आंसर एटी कोन हे जिवो ना ऑप्शन नंबर 3 हे जिवो राइट आंसर बी.एफ. स्किनर। एवं मु आपण मानन गोटे क्वेश्चन पचारछि क्षेत्रीय मतवादर प्रवर्तक किए। ए क्वेश्चन र उत्तर निहाती रूप रे कमेंट बॉक्स रे आपण माने मतामत देबे। एबे रहिला परवर्ती क्वेश्चन। केउंटी समापनमूलक प्रश्न प्रस्तुतिर नियम नुहे। तो देख पिला माने ऑप्शन 1 रे देला वाक्य बा उक्तिर प्रथम भाग रे शून्य स्थान रखिबा उचित नुहे, ऑप्शन नंबर 2 रे देला गोटिए प्रश्न रे बहुत गुड़िए शून्य स्थान दिया जाई पारिबो एवं ऑप्शन नंबर 3 रे देला अनिर्दिष्ट अर्थ प्रकाश करुथिबा वाक्य व्यवहृत हेबो नाही एवं ऑप्शन नंबर 4 हैला प्रश्न रे प्रदत्त शून्य स्थान गुड़िकर दैर्घ्य सर्वदा प्राय समान हेबा उचित। तो कह पिला माने हम राइट आंसर एटी कोन हे जिवो ना ऑप्शन नंबर 2 हे जिवो राइट आंसर गोटिए प्रश्न रे बहुत गुड़िए शून्य स्थान दिया जाई पारिबो। एबे जिवा परवर्ती क्वेश्चन। व्यक्तित्व विषय रे अधिक ध्यान पाई आत्म प्रत्ययर अध्ययन उपरे किए गुरुत्व प्रदान करिथिले। तो देख पिला माने ऑप्शन 1 रे देला आल्पोर्ट, ऑप्शन नंबर 2 रे हैला रोगर्स, ऑप्शन नंबर 3 रे हैला मालती मट्टू एवं ऑप्शन नंबर 4 हैला चढ़ा। तो कह पिला माने हम राइट आंसर एटी कोन हे जिवो 14 नंबर क्वेश्चन रो ना ऑप्शन नंबर 2 रोगर्स। एबे जिवा परवर्ती क्वेश्चन। केउंटी शिशुर व्यक्तित्व को प्रभावित करुथिबा उपादान नुहे। तो देख पिला माने ऑप्शन 1 रे हैला वंशगुण, ऑप्शन नंबर 2 रे हैला परिवेष्टिनी, ऑप्शन नंबर 3 रे हैला स्वास्थ्य एवं ऑप्शन 4 रे हैला विद्यालय। तो देख पिला माने हम राइट आंसर एटी कोन हे जिवो ना ऑप्शन नंबर 4 विद्यालय। एबे जिवा परवर्ती क्वेश्चन। केउंटी संगठनवादर शैक्षिक निहितार्थ नुहे। तो देख पिला माने ऑप्शन 1 रे देला स्वविश्लेषण निमंते सुजोग सृष्टि, ऑप्शन नंबर 2 रे हैला पिलांकु प्रश्न तैयारी करने को उत्साहित करवा, ऑप्शन नंबर 3 रे देला शिक्षण शिक्षकों द्वारा नियंत्रित हेबा, ऑप्शन नंबर 4 हैला समस्या समाधान निमंते वास्तववादी पंथा उपरे गुरुत्व आरोप करिबा। तो देख पिला माने हम राइट आंसर एटी कोन हे जिवो ना ऑप्शन नंबर 3 शिक्षण शिक्षकों द्वारा नियंत्रित हेबा। एबे जिबा परवर्ती क्वेश्चन। महिला शिक्षा निमंते 1958 रु 1959 रे गठित जातीय कमिटीर नाम कौन। तो देख पिला माने ऑप्शन 1 रे देला कोठारी कमिटी, ऑप्शन नंबर 2 रे हैला मुदालियार कमिटी, ऑप्शन नंबर 3 रे हैला दुर्गाबाई देखमुख कमिटी एवं ऑप्शन नंबर 4 हैला राधाकृष्ण कमिटी। तो कह पिला माने हम राइट आंसर एटी कोन हे जिवो ना ऑप्शन नंबर 3 हे जिवो राइट आंसर टी कोन दुर्गाबाई देखमुख कमिटी। ठीक अच्छे। एबे जिबा परवर्ती क्वेश्चन 18 नंबर क्वेश्चन को। बाधक शिशु मानक पई अधिनियम 1995 रे कौन व्यवस्था करा जाइछि। देख पिले माने ऑप्शन 1 रे देला 14 वर्ष पर्यंत मागणा शिक्षा, ऑप्शन नंबर 2 रे देला श्रवण बाधित पिलांक पई पाठ्यक्रम रे केवल गोटिए भाषार व्यवस्था,
ଅପସନ୍ ନମ୍ବର 3ରେ ଦେଲା ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ଅପସନ୍ ନମ୍ବର 4 ହେଲା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖ ପିଲାମାନେ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 2 ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା ଧାରା 14ର ଭାଗ 2, ଅପସନ୍ ନମ୍ବର 2ରେ ହେଲା ଧାରା 17(1), ଅପସନ୍ ନମ୍ବର 3ରେ ହେଲା ଧାରା 24(1)(a) ଏବଂ ଅପସନ୍ ନମ୍ବର 4 ହେଲା ଧାରା 29 ଭାଗ 2। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ 1ରେ ଦେଲା ସମନ୍ୱିତ ଶିକ୍ଷା, ଅପସନ୍ ନମ୍ବର 2ରେ ହେଲା ଅନ୍ତର୍ନିର୍ବେଶୀ ଶିକ୍ଷା, ଅପସନ୍ ନମ୍ବର 3 ହେଲା ସ୍ୱତନ୍ତ୍ର ଶିକ୍ଷା ଏବଂ ଅପସନ୍ ନମ୍ବର 4 ହେଲା ସାଧାରଣ ଶିକ୍ଷା। ତ ଦେଖ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ସମନ୍ୱିତ ଶିକ୍ଷା। ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା ମୌଖିକ ପଦ୍ଧତି, ଅପସନ୍ ନମ୍ବର 2ରେ ହେଲା କ୍ରୀଡ଼ା ପଦ୍ଧତି, ଅପସନ୍ ନମ୍ବର 3ରେ ହେଲା ପ୍ରକଳ୍ପ ପଦ୍ଧତି ଏବଂ ଅପସନ୍ ନମ୍ବର 4 ହେଲା ଅଭିନୟ ପଦ୍ଧତି। ତ ଦେଖ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 2 କ୍ରୀଡ଼ା ପଦ୍ଧତି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶିକ୍ଷକ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାରର ଶିକ୍ଷଣରେ କେତେକ ପ୍ରକାରର ଅଭିପ୍ରେରଣା ନିଶ୍ଚିନ୍ତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟିକୁ କିଏ କହିଥିଲେ? ଦେଖ ପିଲାମାନେ ଅପସନ୍ 1ରେ ଦେଲା କ'ଣ ନା ଆଟକିନସନ୍, ଅପସନ୍ ନମ୍ବର 2ରେ ଦେଲା କେଲି, ଅପସନ୍ ନମ୍ବର 3ରେ ହେଲା ସ୍କିନର ଏବଂ ଅପସନ୍ ନମ୍ବର 4 ହେଲା ଗିଲଫୋର୍ଡ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 2 କେଲି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ତ ଦେଖ ପିଲାମାନେ UNCRC ବି କ୍ୱେଶ୍ଚିନ୍ରେ ଆସିପାରେ। ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ କ'ଣ? ଦେଖ ଉପରେ ଲେଖା ଅଛି ୟୁନାଇଟେଡ୍ ନେସନ୍ସ କନଭେନସନ୍ ଅନ୍ ଦ ରାଇଟ୍ ଅଫ୍ ଚାଇଲ୍ଡ। ଠିକ୍ ଅଛି। ତ ଦେଖିବା ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 1ରେ ଦେଲା ବଞ୍ଚିବାର ଅଧିକାର, ଅପସନ୍ ନମ୍ବର 2ରେ ହେଲା ବିକାଶର ଅଧିକାର ଏବଂ ଅପସନ୍ ନମ୍ବର 3ରେ ଦେଲା ସୁରକ୍ଷାର ଅଧିକାର ଏବଂ ଅପସନ୍ ନମ୍ବର 4ରେ ଦେଲା ଅଂଶଗ୍ରହଣ କରିବାର ଅଧିକାର। ତ ଦେଖ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 2 ବିକାଶର ଅଧିକାର। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା ବିକାଶ ଜୀବନର ଆଦ୍ୟ ବୟସର ମାତ୍ର ଅତ୍ୟନ୍ତ କ୍ଷିପ୍ର, ଅପସନ୍ ନମ୍ବର 2ରେ ହେଲା ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ, ଅପସନ୍ ନମ୍ବର 3ରେ ଦେଲା ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ ଏବଂ ଅପସନ୍ ନମ୍ବର 4 ହେଲା ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ତ ଦେଖ ପିଲାମାନେ 24 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? ତ ଦେଖ ପିଲାମାନେ ଅପସନ୍ 1ରେ କ'ଣ ଦେଲା ନା ଉତ୍ପାଦକ ନିୟମ, ଅପସନ୍ 2ରେ ହେଲା ବିଭିନ୍ନତା ନିୟମ ଏବଂ ଅପସନ୍ ନମ୍ବର 3ରେ ହେଲା ପ୍ରତ୍ୟାଗମନ ନିୟମ ଏବଂ ଅପସନ୍ ନମ୍ବର 4 ହେଲା ଅସାମାନ୍ୟତା ନିୟମ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଉତ୍ପାଦକ ନିୟମ, ବିଭିନ୍ନତା ନିୟମ ବା ପ୍ରତ୍ୟାଗମନ ନିୟମ, ଏଇ ତିନୋଟି ଯାକ ତାଙ୍କ ନିୟମ, କିନ୍ତୁ କେଉଁଠି ନୁହେଁ ନା ଅସାମାନ୍ୟତା ନିୟମ। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଜଣେ ଉତ୍ତମ ଶିକ୍ଷକ ଡ୍ୟାସ୍। ଦେଖ ପିଲାମାନେ ଅପସନ୍ରେ କ'ଣ ଦେଲା 1ରେ ନା ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି, ଅପସନ୍ ନମ୍ବର 2ରେ ଦେଲା ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି, ଅପସନ୍ ନମ୍ବର 3ରେ ଦେଲା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା, ଅପସନ୍ ନମ୍ବର 4ରେ ହେଲା ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିବା। ତ ଦେଖ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ
କେଉଁଟି ସମ୍ପର୍କିତ? ଦେଖ ପିଲାମାନେ ଅପସନ୍ 1ରେ ଦେଲା ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି। ଅପସନ୍ ନମ୍ବର 2ରେ ହେଲା ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଅପସନ୍ ନମ୍ବର 3ରେ ଦେଲା ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ। ଅପସନ୍ ନମ୍ବର 4ରେ ଦେଲା ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ତ ଦେଖ ପିଲାମାନେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ ନା ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି। ତ ଦେଖ ପିଲାମାନେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ 1ରେ ହେଲା ଦ୍ୱନ୍ଦ୍ୱ, ଅପସନ୍ ନମ୍ବର 2ରେ ହେଲା ଈର୍ଷା ଏବଂ ଅପସନ୍ ନମ୍ବର 3 ହେଲା ବିରୋଧୀ କାର୍ଯ୍ୟ ଏବଂ ଅପସନ୍ ନମ୍ବର 4 ହେଲା ସାମାଜିକୀକରଣ। ତ କୁହ ପିଲାମାନେ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ ନା ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍ ସାମାଜିକୀକରଣ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାରର ମୂଲ୍ୟାୟନ? ଦେଖ ପିଲାମାନେ ଅପସନ୍ 1ରେ ଦେଲା ବ୍ୟବସ୍ଥାନ, ଅପସନ୍ ନମ୍ବର 2ରେ ହେଲା ଗଠନମୂଳକ, ଅପସନ୍ ନମ୍ବର 3 ହେଲା ନିଦାନାତ୍ମକ ଏବଂ ଅପସନ୍ ନମ୍ବର 4 ହେଲା ସମାପ୍ତି ସୂଚକ। ତ ଦେଖ ପିଲାମାନେ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ବ୍ୟବସ୍ଥାନ ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ଅନ୍ତିମ କ୍ୱେଶ୍ଚିନ୍କୁ। କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା ଆନନ୍ଦଦାୟୀ, ଅପସନ୍ ନମ୍ବର 2ରେ ହେଲା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଅପସନ୍ ନମ୍ବର 3ରେ ଦେଲା ଆହ୍ୱାନମୂଳକ ଏବଂ ଅପସନ୍ ନମ୍ବର 4 ହେଲା ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ତ କୁହ ପିଲାମାନେ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 2 ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ।